ଆପଣ ଆପଣ ଭୁବନେଶ୍ୱରରେ ଦେଖିଥିବେ କିଛି ପିଲା ଅଛନ୍ତି ଯେଉଁମାନେ ଯାଇକି ଛୋଟ ଛୋଟ ଘରୋଇ କମ୍ପାନୀ ଖୋଲିଛନ୍ତି, କୋଉଠୁ କୋଉଠୁ ଆସିକି ସେମାନେ ଷ୍ଟ୍ରଗଲ କରି ତାକୁ ଖୋଲିଛନ୍ତି। ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏମାନେ ସବୁଠୁ ବଡ଼ ହାରାମି କ'ଣ, ଏମାନେ ଠକୁଛନ୍ତି ଲୋକଙ୍କୁ। ବହୁତ ବଡ଼ ବଡ଼ ଠକାମିରେ ଶିକାର ହେଉଛନ୍ତି ସାଧାରଣ ଲୋକମାନେ। କେମିତି? ଯେମିତି ଧୂପକାଠି ମେସିନ୍ ବିକିବେ ଆଣିକି, ଯେଉଁ ପେପର ପ୍ଲେଟ୍ ଆମେ ଯେଉଁଥିରେ ଖାଉଛୁ ଭୋଜିରେ, ସେ ପ୍ଲେଟ୍ଟା ତିଆରି ଯେଉଁଥିରେ ହୁଏ ସେ ମେସିନ୍, ୟା ସେଥିରେ ଯେଉଁ ତାଟିଆ ତିଆରି ହୁଏ ସେଇଟା। ତ ଏମାନେ କ'ଣ କରନ୍ତି, ଗୁଜୁରାଟ ନହେଲେ ଛତିଶଗଡ଼ କେଉଁଠୁ ଅଲଗା ଅଲଗା ରାଜ୍ୟରୁ ଶସ୍ତାରେ ସେ ମେସିନ୍କୁ ଆଣିକି ଓଡ଼ିଶାରେ ଷ୍ଟକ୍ କରିକି ତାକୁ ଲୋକଙ୍କୁ ବିକନ୍ତି। ଏମାନେ କ'ଣ କରିବେ, ଆଡ଼୍ ଦେଇଦେବେ, ପେପରରେ ନମ୍ବର ଦେଇଦେବେ, ଆମର ଏଠି ଯୋଗାଯୋଗ କରନ୍ତୁ, ଦନା ତାଟିଆ ଇଏ ଯେଉଁ ଥାଳି ଏସବୁ ମେସିନ୍ ମିଳୁଛି ତିଆରି କରିବା ପାଇଁ। ଲୋକମାନେ, ସାଧାରଣ ଲୋକମାନେ, ଗରିବ ଲୋକ ଭାବନ୍ତି କି ଭାଇ ଆମେ ଯଦି ଏଟାକୁ ମେସିନ୍କି ଆଣୁଛୁ 10,000 ଟଙ୍କା, ୟା ତ ତାର ମେସିନ୍ର ପ୍ରାଇସ୍ ସବୁ ଅଲଗା ଅଲଗା ଅଛି, ଆମେ ଆଣିଲେ ଅବଶ୍ୟ ଏଥିରେ ଆମେ କମ୍ ପଇସାରେ ମାନେ କିଛି ପଇସା ରୋଜଗାର କରିପାରିବୁ ଗାଁରେ। ତ ଏମାନେ ତାକୁ କ'ଣ ଭୂତାନ୍ତି କି ଏମାନେ କହିବେ ଫୋନ୍ କରିକି, ଆଜ୍ଞା ମ୍ୟାଡ଼ାମ୍ ଆପଣ ଆସନ୍ତୁ, ଆପଣ ଯାହା ବି ପେପର ତିଆରି କରିବେ, ପ୍ଲେଟ୍ ଯେତେ ତିଆରି କରିବେ ଆମକୁ ବିକିଦେବେ, ଆମେ ସବୁ ନେଇଯିବୁ। ଲୋକଙ୍କୁ ଲାଗେ କି ଭାଇ ଆମେ ତିଆରି କଲେ ସେ ନେଇଯିବେ ତ ଭଲ କଥା, ଗୋଟେ ପ୍ଲେଟ୍ରେ 2 ପଇସା 3 ପଇସା ଯାହା ବି ହେଉ, ଯାହା ଯେମିତି ବାହାରୁଛି ତାଙ୍କର ସବୁ କାଲକୁଲେସନ୍ ଅଛି। ଏମାନେ ଗଲା ପରେ ତାଙ୍କୁ ପ୍ରଥମେ ପଇସା ପତ୍ର ନେଇ ତାଙ୍କଠୁ ମେସିନ୍ ସେଇଦିନ ଦେବେ, ନହେଲେ 2 ଦିନ ଦେବେ। ଦେଲା ପରେ ତାଙ୍କ ଘରକୁ ଆସି ମେସିନ୍ ଇନଷ୍ଟଲେସନ୍ କରାଇବେ, ଶିଖେଇବେ, ସେଠି ଗୋଟେ ତାମଝାମ ଶିଖେଇଲା ପରେ ପଳେଇଯିବେ। ଏମାନେ ଯେତେବେଳେ ସବୁ ପ୍ଲେଟ୍ ଫ୍ଲେଟ୍ ତିଆରି କରିବେ ର ମେଟେରିଆଲ୍ ଆଣିକି, ତାପରେ ସେ ଯେତେବେଳେ ବିକି ତାଙ୍କ ପାଖରେ ବହୁତ ହେଇଯିବ, ସେମାନଙ୍କୁ ଫୋନ୍ କରିବେ, ସେମାନେ ଆଉ ବାବୁ ଫୋନ୍ କିଛି ଉଠେଇବାରେ ନାହିଁ। ମାନେ ଏତେ ଟାଉଟର, ବିଲକୁଲ ଫୋନ୍ ଉଠେଇବେନି। ସେ କହିବେ ନାଇଁ ନାଇଁ ଆମ ପାଖରେ ଏବେ ବହୁତ ଷ୍ଟକ୍ ଅଛି, ନେଇପାରିବୁନି, ଗୁଳେଇବେ ମାନେ ସାଂଘାତିକ ପ୍ରକାର। ସିଏ ଯାଇଥିବେ କେନ୍ଦ୍ରାପଡ଼ାରୁ, ତାଙ୍କୁ ପଚାରିବ ତମ ଘର କୋଉଠି, ସିଏ କହିବେ ଆମ ଘର କଟକ, ଆମ ଘର ଭୁବନେଶ୍ୱର। ସିଏ ଯାଇଥିବ ଢେଙ୍କାନାଳରୁ, ତାକୁ ପଚାରିବ କୋଉଠି। ମାନେ ଇଏ ସବୁ କଥା କିଏ କହନ୍ତି? ହାରାମଜାଦା, ଠକୁଆ ଲୋକ ଯେଉଁମାନେ, ଚୋର, ଏଇମାନଙ୍କର କାମ। ମୁଁ ଇଏ ଭିଡ଼ିଓ ଏଇପାଇଁ ବନେଇଲି, ମୋର ଗୋଟେ ସାଙ୍ଗ, ତାଙ୍କ ଘର କେନ୍ଦ୍ରାପଡ଼ା ରାଜନଗର, ଭୋପାଳ ତାଙ୍କ ଘର, ଭୋପାଳ ନା ତେନ୍ତୁଳିଆ ନା କ'ଣ ମୋର ମନେ ପଡ଼ୁନି ଠିକ୍ରେ, ରାଜନଗର ବ୍ଲକରେ ସରି କୋଇଲପୁର ରାଜନଗର ବ୍ଲକରେ ଭୁଲ କହିଲି, ମହାକାଳପଡ଼ା ବ୍ଲକରେ। ତ ମୁଁ ଏଇଠି ଗୋଟେ କଥା କହି, ମୁଁ ତା ପାଖରେ ଥିଲି କିଛି ଦିନ ପାଇଁ, ଜବ୍ କରିଛି ବି। ମାନେ ଗୋଟେ ସିଚୁଏସନ୍ ମୋର ଖରାପ ଥିଲା, ସେତେବେଳେ ମୁଁ ତା ପାଖରେ ଥିଲି। ଯେ ମୋତେ କହିଲା ହଉ ଠିକ୍ ଅଛି ଆସେ କରିବା ପାର୍ଟନରସିପ୍। ମୁଁ ସେଇଠି ଦେଖିଲି ସେ ଲୋକଙ୍କୁ ବହୁତ ପରିମାଣରେ ଠକୁଛି। ତ ମୁଁ କିଛି ଲୋକଙ୍କୁ କ'ଣ କରେ, ଫୋନ୍ କରିକି ମାନେ ଠିକ୍ କଥା କହିଦିଏ, ଭାଇ ଏଠି କିଛି ହେଉନି ତମେ ପଳେଇ ଯାଅ। ତେଣୁକରି ସତର୍କ।